बालेश्वर चारुकला महाविद्यालय रे बीजेपी कर्मी को गुंडागिरी बीजेपी तरफ रु गतकाली 12 घंटिया बालेश्वर बंद डाकरा दिया जाइतिला। एही समय रे बीजेपी रो राज्य कार्यकारिणी सदस्य स्वप्ना महांती को नेतृत्व रे किछि कर्मी चारुकला महाविद्यालय रो श्रेणी गृह रे पसी हो हल्ला करथिले। श्रेणी गृह रे थिबा चित्र सब को धरी या संस्कृति को विकृत करूछि बोली कहि फिंगा फिंगे करथिले। श्रेणी रे थिबा छात्र छात्री मानन को अशालीन व्यवहार सहित असभ्य भाषा रे गाली गुलज करथिबा अभिजोख होइछि। बीजेपी कर्मी को एभली कांड सामाजिक गणमाध्यम रे वायरल हेबा परे घटना को विभिन्न महल रु निंदा करा जाय छी। तेला जे सेमान सब आसीले आसी केटी हु हाला कलिले जहा फल कि गुटे छोटो पिला भी थिला सिया डोरी जाय कि सब कुंढे पकुची सब पिला माने बहुत डोरी गाइतिले आ तळे अमित शाह कर फोटो भी थिला बैनर पुत्र ता उपर भी सेमाने मांडी कि सब जाउतिले मोदी जी को फोटो भी थिला ता उपर मांडी कि जाउतिले फोटो मोटो सब ये करतिले पेंटिंग गुडा को ମୁଁ ଟାଣୁଥିଲେ ଏଇଟା ଏଇଟା ଆର୍ଟ ଆର୍ଟ କଲେଜରେ ବିଭିନ୍ନ ପ୍ରକାର ପେଣ୍ଟିଂ ଲାଗି ପାରିବ କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ଏଇଟା ଆର୍ଟ କଲେଜ ବୋଲି ଏମିତି କାରଣ ପାଇଁ ପେଣ୍ଟିଂ ଇଏ ହେଇଛି ଏଇଟା କ'ଣ ଶିକ୍ଷା ଦିଆହେଉଛି ଏମିତି କହିକି ହୁ ହାଲା କରୁଥିଲେ ଆଉ ପିଲାମାନେ ବି ଡରି ଯାଇଥିଲେ ହାଉଲିଂ ହେଉଥିଲେ ପିଲାମାନେ କିଏ କେଉଁଠି ଯାଇକି ଲୁଚିଲା ଯେ କୌଣସି ଇଏ ବି ନାହିଁ। ହଠାତ୍ ସେମାନେ ଆସିକି ଗେଟ୍କୁ ହଲେଇକି ଗେଟ୍କୁ ଭାଙ୍ଗି ଦେଇଛନ୍ତି ଏବଂ ଗେଟ୍ ଉପରେ ଚଢ଼ିକି କ୍ଲାସରୁମ୍ ଭିତରେ ପଶିଲେ ଗେଟ୍ ଭିତରେ ଚଢ଼ିଲା ଦେଲେ ମୁଁ ସମସ୍ତ ସାର୍ମାନଙ୍କୁ କହିଲି ମୁଁ ଗୋଟେ କାମ କର ପିଲାଙ୍କୁ କହିଦିଅ ଯେ ବାହାରିକି ପଳେଇ ଆସିବେ ମୋର ବନ୍ଦ କରିଦେବା। ସେ କିନ୍ତୁ ସେ ପର୍ଯ୍ୟନ୍ତ ଅପେକ୍ଷା କଲେନି ମୋ ରୁମ୍କୁ ଯାଇକି ପିଲାମାନଙ୍କୁ ରୁମ୍ରୁ ଅବସ୍ଥି ଉଠେଇକି ଏବଂ ଅସଭ୍ୟ ଭାଷାରେ ଗାଳି ଦେଇ ପିଲାମାନଙ୍କୁ ଡରେଇବା ପିଲା ଭୟଭୀତ ହୋଇ ଇଏ ଯାହାକୁ ତାହାକୁ କୁଣ୍ଡେଇ ପକାଉଛନ୍ତି ଏଭଳିଆ ଏବଂ ତା ଭିତରେ ହଠାତ୍ ତାଙ୍କର ଗୋଟେ କ'ଣ ମାଇଣ୍ଡକୁ ଆସିଲା ଗୋଟେ ପେଣ୍ଟିଂ କାଢ଼ି ଆଣିଲେ ଗାଳି ଗୁଲଜ କଲେ ଏବଂ ଭାଷା ମଧ୍ୟ ଖରାପ କରି ଗାଳି ଗୁଲଜ କଲେ। ତ ଏଇଟା କେଉଁଭଳି ଚିନ୍ତାଧାରାର ଇଏ ବନ୍ଦ ମୁଁ ତ ବୁଝିପାରୁନି ଯେ ଆମେ ଆମେ ସମସ୍ତ ପାର୍ଟିକୁ ସମ୍ମାନ ଦେଉଛୁ ଗୋଟେ ଅନୁଷ୍ଠାନ ଅନୁଷ୍ଠାନରେ ଯଦି ଏଇଭଳି କରାଯିବ ତାହେଲେ କେମିତି ଚାଲିବ ଅନୁଷ୍ଠାନ ଯେହେତୁ ଆମକୁ ରାସ୍ତାରେ ମିସ୍ବିହେଭ୍ କରିଛନ୍ତି। ମୁଁ ପରେ ଶୁଣିଲି ଯେ ସେମାନେ ସେ ପାଖରେ ଗୋଟେ ଚାହା ଦୋକାନ ଅଛି ଚାହା ଦୋକାନ ଆଗରେ ଛିଡ଼ା ହେଇ ସେ ଝିଅକୁ ମିସ୍ବିହେଭ୍ କରିଛନ୍ତି ତୁମେମାନେ କାହିଁକି ଆସିଥିଲ। ତ ସବୁ ଆସିକି ଏମିତି ଧଡ଼ଧର କରୁଥିଲେ ଚିଲେଇଲେ ବାହାର ବାହାର ଦେଖି ଆମେ ସେଠି ମୁଁ ଡରିଗଲି ଦେଖି ଆମ ସିନିୟର ଦିଦି ଥିଲେ ତ ମୁଁ ତାଙ୍କୁ ସେଇଥିପାଇଁ ସେ ତାପରେ କବାଟ ଲକ୍ କରୁଛନ୍ତି ବନ୍ଦ କରିଦେଉଛନ୍ତି ମୁଁ ସେଥିରେ ବହୁତ ମାନେ ଭୟଙ୍କର ସିଚୁଏସନ୍ ହେଇଥିଲା। ସେ କହୁଛନ୍ତି କି ପେଣ୍ଟିଂଟା ବହୁତ ଖରାପ ବୋଲି ବଟ୍ ସେଠାରେ ସେମିତି କିଛି ଥିଲାନି ଅଙ୍କଲ ସେ ପେଣ୍ଟିଂରେ